ପିଲାମାନେ ମୁଁ ତୁମକୁ ଆଜି ସ୍ୱାମୀ ବିବେକାନନ୍ଦଙ୍କ ପିଲାଦିନ କଥା ବିଷୟରେ ବୁଝେଇବି। ହଁ ଆଈମା, କୁହ। ଆମ ଦେଶ ଭାରତବର୍ଷରେ କଲିକତା ନାମରେ ଗୋଟିଏ ମହାନଗରୀ ଅଛି। ଏହି ମହାନଗରୀରେ ଗୋଟିଏ ପରିବାର ରହୁଥିଲେ। ପରିବାରର ମାଲିକର ନାଁ ଥିଲା ବିଶ୍ୱନାଥ ଓ ମାଲିକାଣୀଙ୍କ ନାମ ଥିଲା ଭୁବନେଶ୍ୱରୀ। ଉଭୟେ ଶିବ ଭକ୍ତ ଥିଲେ। ସେମାନଙ୍କର ଅନେକ ଝିଅ ଥିଲେ, କିନ୍ତୁ ପୁଅ ନଥିଲେ। ଅନେକ ବର୍ଷ ପରେ ସେହି ପରିବାରରେ ଗୋଟିଏ ପୁଅ ଜନ୍ମ ହେଲା। ତାର ନାମ ରଖିଲେ ବୀରେଶ୍ୱର। ଶ୍ରଦ୍ଧାରେ ତାଙ୍କୁ ସମସ୍ତେ ବିଲେ ବୋଲି କହୁଥିଲେ। ବିଲେ ବହୁତ ଚଗଲା ଥିଲା। ଦିନେ ସେ ଭଉଣୀ ସାଙ୍ଗରେ ଲୁଚକାଳି ଖେଳୁଥିଲେ। ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ଭଉଣୀ ପାଖରେ ଧରା ଦେଲେ ନାହିଁ। ଭଉଣୀଟି ଶେଷରେ ହାଲିଆ ହୋଇ ପଡ଼ିଲା। ବିଲେ ଯାଇ ଗୋଟିଏ ମଇଳା ନାଳରେ ପଡ଼ିଗଲେ ଓ ଭଉଣୀକୁ ଛୁଇଁବା ପାଇଁ କହିଲେ। କିନ୍ତୁ ନାଳରେ ପଡ଼ିଥିବାରୁ ଛୁଇଁଲେ ଗାଧୋଇବା ପାଇଁ ପଡ଼ିବ ଭାବି ଭଉଣୀ ବିଲେକୁ ଛୁଇଁଲା ନାହିଁ। ନିଜ ଚଗଲାମି ପାଇଁ ସେ ମା ଓ ଭଉଣୀଙ୍କୁ ବହୁତ ବିରକ୍ତ କରି ପକାଉଥିଲେ। ବିଲେ ବହୁତ ଜିଦ୍ କରୁଥିଲେ। ଯେବେ ସେ ଜିଦ୍ ଧରୁଥିଲେ, ସେତେବେଳେ ତାଙ୍କୁ ମନାଇବା ବହୁତ କଷ୍ଟ ହୋଇ ପଡ଼ୁଥିଲା। ବିଲେଙ୍କୁ ମନାଇବାକୁ ହେଲେ ତାଙ୍କ ମା କେବଳ ଗୋଟିଏ ଉପାୟ କରୁଥିଲେ। ବିଲେଙ୍କ ମୁଣ୍ଡରେ ପାଣି ଢାଳୁଥିଲେ। ପାଣି ଢାଳିବା ସମୟରେ ଶିବ ଶିବ କହୁଥିଲେ। ସେ ତାକୁ କହୁଥିଲେ, ଯଦି ତୁ ଏହିପରି ଚଗଲାମି କରୁ, ତାହେଲେ ଭଗବାନ ଶିବ ତୋତେ କୈଳାସ ପର୍ବତରୁ ଆସି ନେବେ ନାହିଁ। ଏକଥା ଶୁଣି ବିଲେ ସତକୁ ସତ ଶାନ୍ତି ହୋଇଯାଉଥିଲେ। ପିଲାମାନେ, ମୁଁ ତୁମକୁ ଯାହା କହିଲି ଠିକ୍ ଭାବରେ ବୁଝିପାରିଲ? ହଁ ଆଈମା। ଅନନ୍ୟା, ତୁ କହିଲୁ ସ୍ୱାମୀ ବିବେକାନନ୍ଦଙ୍କର ବାପାଙ୍କ ନାମ ଏବଂ ମାତାଙ୍କ ନାମ କ'ଣ ଥିଲା? ତାଙ୍କ ବାପାଙ୍କ ନାମ ଥିଲା ବିଶ୍ୱନାଥ ଓ ମାଙ୍କ ନାମ ଥିଲା ଭୁବନେଶ୍ୱରୀ। ପ୍ରିନ୍ସ, ତୁ କହିଲୁ ପିଲାଦିନେ ସ୍ୱାମୀ ବିବେକାନନ୍ଦଙ୍କର ନାମ କ'ଣ ଥିଲା? ପିଲାଦିନେ ସ୍ୱାମୀ ବିବେକାନନ୍ଦଙ୍କର ନାମ ଥିଲା ବୀରେଶ୍ୱର। ଶ୍ରଦ୍ଧାରେ ତାଙ୍କୁ ସମସ୍ତେ ବିଲେ ବୋଲି କହୁଥିଲେ। ଅନନ୍ୟା, ତୁ କହିଲୁ ଚଗଲାମି ବିଲେଙ୍କୁ ମା କିପରି ମନାଉଥିଲେ? ତାଙ୍କ ମୁଣ୍ଡରେ ପାଣି ଢାଳି ତାଙ୍କୁ ମନାଉଥିଲେ।